ନମସ୍କାର ସମସ୍ତଙ୍କୁ। ଆଜି ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯାତ୍ରା କଳିଙ୍ଗ କନ୍ୟାର ସମସ୍ତ ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା। ଏବଂ ସମସ୍ତ କଳାକାରମାନଙ୍କୁ ମୋର ଧନ୍ୟବାଦ ଏବଂ ମ୍ୟୁଜିସିଆନ ଭାଇ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଏବଂ ଯୋଉ ଭାଇଟି ମୋର ବସିକି ଲାଇଟ୍ ଖେଞ୍ଚୁଛି, ତାକୁ ମୋର ଅନେକ ଧନ୍ୟବାଦ, କାରଣ ସେ ବନ୍ଧୁ ଯୋଗୁଁ ଆପଣମାନେ ସମସ୍ତେ ଆମକୁ ଦେଖିପାରୁଛନ୍ତି। ଏବଂ ଅନେକ ଧନ୍ୟବାଦ ସମସ୍ତ କଳାକାର ବନ୍ଧୁମାନଙ୍କୁ ପାଇଁ। ତେଣୁ ଆଜି ଏ ମଞ୍ଚରେ ଉପ ଏବଂ ଥାର୍ଡରେ ଆପଣମାନେ ବସିଥିବା, ଆପଣମାନଙ୍କୁ ଆଶ୍ରୟ ଦେଇଥିବା ବାଉଁଶ ବଡ଼ାପାକୁ ମୋର ନମସ୍କାର। କାରଣ ବାଉଁଶ ଗୋଟା ଜିନିଷ, ସେ ଯୋଉଠି ନଥାନ୍ତା କିଛି ସବୁ ହେଇଯିବ ପାଉଁଶ। ତେଣୁ ବନ୍ଧୁ, ପ୍ରଥମେ ନମସ୍କାର ଜଣେଇବି ଆପଣମାନଙ୍କୁ। ଏତେ ରାତିରେ ଆପଣମାନେ କଳିଙ୍ଗ କନ୍ୟା ସମସ୍ତ କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଏତେ ରାତିରେ ଆସିଛନ୍ତି। ଆପଣମାନେ ସମସ୍ତଙ୍କୁ ମୋର ହୃଦୟର ପ୍ରଣାମ, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଉ ଏଇ ଯାତ୍ରା ପାଇଁ। ତ ପ୍ରଥମ କଥା ହେଲା, ଆପଣମାନେ ଯେତେ ମୋର ସବୁ ଟୋକାଳିଆ ଭାଇମାନେ ବସୁଛନ୍ତି, ହୋ କି ନା ହଉ, ଏମାନେ ସମସ୍ତେ ମୋ ଏଜର। ଆଉ କିଛି ଛୋଟ ପିଲା ଅଛନ୍ତି ଗୁଲୁଗୁଲା ଏଜର। ତ ସେ ଛୋଟ ଛୁଆ ସବୁ ଝିଅ ଅଛନ୍ତି, ଟିକେ ହାତ ଦେଖିବେ। ସେ ଭାଇଟି ମୋ ସାଙ୍ଗ, ପୁଣି ଗୁଲୁଗୁଲା ସାଙ୍ଗ, ତେଣୁକରି ଡବଲ ସିଏ। ହଁ, thank you. ତେଣୁ ଆପଣମାନେ ବସିଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ମାନଙ୍କୁ ମୋର ନମସ୍କାର। ତା କାରଣ କଣ ନା, ଯଦି ଚେୟାର ନଥାନ୍ତା କିଛି ହବନି। କାରଣ ଚେୟାର ଆଜି ଏଠି ପଡିଛି, ଚେୟାରର ଦୁଃଖ କହିଲେ ରାତି ପାଇଯିବ, ଭାରି ପାଥାଟି। ଆଜି ଚେୟାର ଏଠି ପଡିଛି, କାଲି ଯାଇ ପଡିଥିବ ବାଲେଶ୍ୱରରେ, କାଲି ଢେଙ୍କାନାଳରେ, କୋଉ ଏମଏଲଏ ପ୍ରୋଗ୍ରାମରେ, କୋଉ ବାହାଘରିଆ ପାର୍ଟିରେ। ହଠାତ୍ ଚେୟାର ମାନେ ରାତିରେ କଥାବାର୍ତ୍ତା ହୁଅନ୍ତି, ଆପଣମାନେ ଜାଣିଛନ୍ତି? ଗୋଟା ନେଳିଆ ଚେୟାର ଥର ହଳଦିଆ ପଡିଯାଇଛି। ତ ତା ସାଙ୍ଗ ଚେୟାର ପଚାରୁଛି, 82 ନମ୍ବର, କହିଲା, "ଆଲୋ 86 ନମ୍ବର ଚେୟାର, ତୁ କାହିଁ ହଳଦିଆ ପଡିଯାଇଛୁ?" ନା, ଗୋଟା ବଫେ ପ୍ରୋଗ୍ରାମ ପଳେଇଥିଲି, ଗୋଟା ଏତିକି ମୋଟା ଟୋକା ଆଉଛି, ଯାଉଛି, ଖାଉଛି, କିଛି ନାହିଁ, ଅଛି ଅଛି ଏୟାର କଣ୍ଡିସନ ଛାଡୁଛି, ଅଛି ଅଛି ଲୁନା ଚଲଉଛି, ଅଛି ଅଛି ବଇଁଶୀ ବଜଉଛି। ତେଣୁ ସେ ଏୟାର କଣ୍ଡିସନରେ ମୁଁ ହଳଦିଆ ପଡିଗଲି। ହଠାତ୍ ଗୋଟେ ଚେୟାର ହ୍ୟାଣ୍ଡିକାପ୍ଟ ହେଇଯାଇଛି, ଏମିତି ଚାଲୁଛି। ବେ, ଏମିତି କଣ ଚାଲୁଛୁ? ନା, ଗୋଟା ସ୍ତ୍ରୀ ଲୋକର ସ୍ୱାମୀ ମିଳୁନି, ସେ ଆଉଛି ଯାଉଛି, ଯୋଗନିଖିଆ ଗଲୁ କୁଆଡେ, ଦୁମ୍ କିନା ମତେ ମାରୁଛି। ହଠାତ୍ 160 ନମ୍ବର ଚେୟାର ଫୋନ କଲା, "ହ୍ୟାଲୋ, ଆବେ ତୁ କୋଉଠି?" ନା, ଆଇଲା ବେଳେ ଯାତ୍ରା ପାର୍ଟି ଟ୍ରକ୍ ରୁ ଚାଖୁଣ୍ଡା ଗଛରେ ନାଗି ଯାଇଛି, ମତେ ଆସି ନିଅ। ତ ଚେୟାର ମାନଙ୍କୁ ମୋର ସାଲୁଟ ଏବଂ ଚେୟାର ଉପରେ ବସିଥିବା ସମସ୍ତ ଦର୍ଶକ ମାନଙ୍କୁ ମୋର ଆଉ ଥରେ ଆନ୍ତରିକ ପ୍ରଣାମ, ସମସ୍ତ ଦର୍ଶକ ମାନଙ୍କୁ। ଜୟ ଜଗନ୍ନାଥ। ତ ବନ୍ଧୁଗଣ, ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ଗୀତ ଭଲ ପାଆନ୍ତି, ହଁ କି ନାହିଁ? ତ ମଝିରେ କଟକରେ ଥରେ ଗୀତ ରେକର୍ଡିଂ ହେଇଥିଲା, ସୁପର ହିଟ୍ ଗୀତ।